ସନ୍ତୋଷୀ ମା। ଏଇ ଶୁକ୍ରବାର ଆମର ସନ୍ତୋଷୀ ମା ମନ୍ଦିର ଅଛି। ତେଣୁ ମାମା, ମୁଁ ମନ୍ଦିରରେ ଅଛୁ, ପୂଜା ଚାଲିଛି, ପୂଜା ଚାଲିଛି। ହେଲା, ଆମର ସନ୍ତୋଷୀ ମା ମନ୍ଦିର ସାଙ୍ଗମାନେ ଅଛି ଆଉ ପୂଜା ଚାଲିଛି। ଦେଖନ୍ତୁ, ମୋ ମାମା କେତେ ସୁନ୍ଦର ଫୁଲ ସଜେଇ ସାରିଲାଣି, କେତେ ସୁନ୍ଦର। ଏବେ ଝୁଣା ଲଗାଉଛି, ତାପରେ ଆମେ ଆଳତି କରିବା। ତାପରେ ଆଳତି କରିବା। ଦୀପ ବି ଲଗେଇ ଦେଇଛି, ଭୋଗ ଦେଇ ଦେଇଛି, ଖାଲି ଆଳତି ହବ ଆଉ। ହଁ, ତୁ କିଛି କହୁନି ମାଙ୍କ ବିଷୟରେ, ଖାଲି ମୁଁ କହିବି? ମୁଁ ଆଉ ମାଙ୍କ କଥା କ'ଣ କହିବି? ପୂଜା ଅର୍ଚ୍ଚନା ଆମର ଚାଲିଛି। ବହୁତ ଫୁଲ, ଏବେ ଖରା ଦିନ ନା, ଫୁଲ ପ୍ରବଳ। ମାଙ୍କୁ ଭଲସେ ସଜେଇ ଦେଇଛି। କାମ ତ ସରିଗଲାଣି, ଖାଲି ଆଳତି କରିବି। ଏତିକି କହିବି, ମା ଆମ ପାଇଁ ସବୁ କିଛି। ମୋ ପରିବାରର ସମସ୍ତେ ମାଙ୍କୁ ବହୁତ ଭକ୍ତି କରନ୍ତି। ଆମର ବିଶ୍ୱାସ, ଭରସା ଯେ ଶୁକ୍ରବାର ହିଁ ସବୁ କାମ ଆମର ହବ, ସବୁ ଦୁଃଖ କଷ୍ଟ ମା ହିଁ ଦୂର କରିବେ। ଆଜୀବନ ଆମର ଉପବାସ। ଆମ ଘରର ସମସ୍ତେ କେହି ପିଆଜ ରସୁଣ, ଆଇଁଷ, ଉଷୁନା ଚାଉଳ କେହି କିଛି ଖାଆନ୍ତିନି। ଆମର ଆଜୀବନ ମଲା ତକ ଆମେ ମାଙ୍କର ଭକ୍ତି କରିବା, ଉପାସ କରିବା। ଆଉ ମାଙ୍କର ଏତେ ବଡ଼ ଫଟୋ କରାହେଇଛି। ଆମର ମୂର୍ତ୍ତି କରାହେଇନି, କାହିଁକିନା ମୂର୍ତ୍ତି ହେଲେ ଆମ ଘର ଲୋକ ପୂଜା କରିପାରିବେନି। ତ ମନ୍ଦିର ଅଛି, ସମସ୍ତେ ବି ଆସୁଛନ୍ତି, ଗୁଆ ପଇସା ବି ବସଉଛନ୍ତି। ଏତିକି କହିବି, ମା, ମା, ମାଙ୍କ ନାଁରେ ଯେ ଗୋଟେ ବିଶ୍ୱାସ, ଯେ ଗୋଟେ ଦମ୍ଭ, ମା ଆମ ସାଙ୍ଗରେ ସବୁବେଳେ ଅଛନ୍ତି।